ମାଲିକ ଚଣ୍ଡିଖୋଲ ଫେମସ ଦହିବରା ଯଦି ଖାଇବ ଆସ। ହଁ ମାଲିକେ ସକାଳୁ ସକାଳୁ ଏଇ ଲୋକେସନ ରେ ମିଳି ଯାଉଛି ଆମ ଚଣ୍ଡିଖୋଲର ଫେମସ ଗୋଟେ ନଙ୍ଘା ଦହିବରା। ଆଉ ତାହେଲେ ଡେରି କାଇଁ କଲ, ଜଲ୍ଦି ଜଲ୍ଦି ଆସ। ମାଲିକେ ଏଇ ଦହିବରାର କ୍ରେଜ ଏତେ ଯେ ସକାଳୁ ସକାଳୁ ଯୋଉ ଶୀତ ହଉଛି ତଥାପି ଆମେ ପେଟ ପୂଜା କରିବାକୁ ପଳେଇ ଆସିଥିଲୁ ଚଣ୍ଡିଖୋଲ ଏଇ ଲୋକେସନ କୁ, ଯୋଉଠି ଆପଣ ପାଇଯିବେ ବଡ ବଡ ସାଇଜ ଦହିବରା ସହିତ ଗୁଗୁନି ଆଉ ଗୋଟେ କଷ ଆଳୁଦମ। ତାପରେ କଣ ଭାଇଙ୍କୁ ଦେଇ ଦେଇଥିଲୁ ଅର୍ଡର, ଆଉ ଭାଇ ପୁରା ମୋବାଇଲ ଷ୍ଟାଇଲ ରେ ବନେଇକି ଆମ ହାତକୁ ବଢେଇ ଦେଲେ। ଦହିବରା ପୁରା ଲୋଡେଡ ଥିଲା ଆଉ ଟେଷ୍ଟ ପୁରା ବୋବାଲ ଥିଲା। ପ୍ରାଇସ ଜମା 40 ଟଙ୍କା। ଆଉ ଦହିବରା ଖାଇବ ତାପରେ ଦହି ପାଣି ନ ପିଇବ ସେଟା କଣ ହବ ନା ହେଇଛି। ଆଉ ଲୋକେସନ ଟା ହଉଛି ଆମ ଚଣ୍ଡିଖୋଲ ଛକ ଇନ ଫ୍ରଣ୍ଟ ଅଫ କାହ୍ନା ସୁଇଟ୍ସ ଚଣ୍ଡିଖୋଲ। ଆଉ ହଁ, ତମେ ଯଦି ଏମିତିଆ ବୋବାଲିଆ ଦହିବରା ତମ ଲୋକେସନ ରେ ବିକିକି 3 ରୁ 4 ଘଣ୍ଟାରେ 1000 ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତାହେଲେ ଉପରେ ଥିବା ନମ୍ବରରେ କଣ୍ଟାକ୍ଟ କରିକି ଦହିବରା ବାଲାର ଫ୍ରାଞ୍ଚାଇଜ ନେଇପାରିବ। ଆଉ ଯଦି ତମେ ଏଠି କେବେ ଖାଇଛ ତାହେଲେ କମେଣ୍ଟରେ ନିହାତି କହିବ।